मोर ए कविता ए वृद्ध बयस। मूल्यहीन ए जीवन, मूल्यहीन ए जीवन, वृद्ध बयसर, वृद्ध बयसर। स्थितिशून्य भीतिशून्य समाज आखिरे, स्थितिशून्य भीतिशून्य समाज आखिरे, ଅଲୋଡ଼ା ଓ ଖୋଜା ହେଉ ଆପଣା ଲୋକରେ, ଆପଣା ଲୋକରେ। ବୟସର ସୀମାରେଖା ପାରି ହୋଇଗଲେ, ବୟସର ସୀମାରେଖା ପାରି ହୋଇଗଲେ, ଜୀବନଟା ମୂଲ୍ୟହୀନ ହୋଇଯାଏ ଭଲେ, ହୋଇଯାଏ ଭଲେ। ଇଳେ ହେଲେ ଖାତର ନଥାଏ ଯେ କାହାର, ଇଳେ ହେଲେ ଖାତର ନଥାଏ ଯେ କାହାର, କି କହିବି ଘଟୁଅଛି ଯାହା ମୋର ସାଥେ, ଯାହା ମୋର ସାଥେ। ସମୟ ଚାଲି ଯାଇଛି ସମୟର ବାଟେ, ସମୟର ବାଟେ। ମୂଲ୍ୟହୀନ ଜୀବନରେ, ମୂଲ୍ୟହୀନ ଜୀବନରେ ନାହିଁ ମୋର ଆଶା, ନାହିଁ ମୋର ଆଶା। ଉପହାସ କରେ ମୋତେ ଏ ବୃଦ୍ଧ ବୟସ, ଉପହାସ କରେ ମୋତେ ଏ ବୃଦ୍ଧ ବୟସ, ଏ ବୃଦ୍ଧ ବୟସ। ମୋର ଏ କବିତା ଯଦି ଆପଣମାନଙ୍କର ପସନ୍ଦ ହୋଇଥାଏ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।